ଆଜି ଆମେ ବାଇଗଣ ଚାଷରେ କାଣ୍ଡ ଓ ଫଳ ବିନ୍ଧା ପୋକ ବିଷୟରେ ଜାଣିବା। ତାକୁ ଇଂଲିଶରେ କ'ଣ କୁହାହେଉଛି? ସୁଟ୍ ଆଣ୍ଡ ଫୁଟ୍ ବୋରର। ଏହି ପୋକ ବାଇଗଣ ଫସଲର ସର୍ବାଧିକ ଅନିଷ୍ଟକାରୀ ପୋକ ଅଟେ। ଏଥିରେ କ'ଣ ହୁଏ ନା, ମା ପ୍ରଜାପତିଟି ପତ୍ର ତଳେ ଫୁଲ କାଣ୍ଡ କିମ୍ବା ଫଳର ବୃତ୍ତି ତଳେ ଗୋଟେ ଗୋଟେ କିମ୍ବା ମେଞ୍ଚା ମେଞ୍ଚା ହୋଇ ଅଣ୍ଡା ଦିଏ। ଏହି ଅଣ୍ଡା ଗୁଡ଼ିକ 3-6 ଦିନ ମଧ୍ୟରେ ଫୁଟି ଶୁକଜାତ ହୁଅନ୍ତି। ଶୁକମାନେ ଗଛର କଅଁଳ ଅଗ୍ରଡାଳକୁ କଣା କରି ପଶନ୍ତି ଏବଂ ଭିତରେ ସୁଡ଼ଙ୍ଗ କରି ଖାଇବା ଯୋଗୁଁ ଅଗ୍ରଡାଳଟି ଝଡ଼ି ଶୁଖି ପଡ଼ିଥାଏ। ଫଳ ଅବସ୍ଥାରେ ଶୁକମାନେ ଡାଳ ଅପେକ୍ଷା ଫଳଗୁଡ଼ିକୁ ବେଶୀ ଆକ୍ରମଣ କରିଥାନ୍ତି। ଏମାନେ ଫଳରେ ବୃତ୍ତି ତଳେ କଣା କରି ଭିତରକୁ ପଶନ୍ତି ଏବଂ ଫଳ ଭିତରେ ସୁଡ଼ଙ୍ଗ କରି ଖାଇ ତନ୍ମଧ୍ୟରୁ ମଳତ୍ୟାଗ କରନ୍ତି। ଶୁକ ପୋକଗୁଡ଼ିକ ବନ୍ଦ ହେବା ପରେ ପୁଣି ଫଳକୁ କଣା କରି ବାହାରକୁ ଆସନ୍ତି ଏବଂ ତଳେ ପଡ଼ିଥିବା ଶୁଖିଲା ଡାଳପତ୍ର ଏବଂ ମାଟିରେ କୋଷା କରି ରହନ୍ତି ଏବଂ ନୂଆ କରି ଜୀବନ ଆରମ୍ଭ କରନ୍ତି। ଫସଲ ଛୋଟ ଥିବା ବେଳେ ଏହି ପୋକର ଲାର୍ଭା କଞ୍ଚାଳିଆ ଶାଖାର କାଣ୍ଡରେ କଣା କରି ସୁଡ଼ଙ୍ଗ କରି ତିଆରି କରନ୍ତି। ଆକ୍ରାନ୍ତ ଦଣ୍ଡ ଶୁଖି ଝଡ଼ିଯାଏ ଏବଂ ବଢ଼ୁଥିବା ଶାଖାଟି ମରିଯାଏ। ଏଇଟା ହେଉଛି ଫଳ କାଣ୍ଡବିନ୍ଧା ପୋକର ଲକ୍ଷଣ। ଆକୁ କେମିତି ଆମେ ପରିଚାଳନା କରିବା? ୟାକୁ ଆକ୍ରାନ୍ତ କ୍ଷେତ୍ରରେ ଏଣ୍ଡୋସଲଫାଲିନ୍ କିମ୍ବା ମନୋକ୍ରୋଟୋଫସ୍ କିମ୍ବା କାର୍ବାଲିଲ୍ ସେଚିତ ଗୁଣ୍ଡ ଆମେ ଅନୁମୋଦିତ ପରିମାଣରେ ଅଦଳ ବଦଳ କରି ପ୍ରୟୋଗ କରାଯାଏ।